ଏମାନେ ଭଲ ପ୍ଲେୟାର ତାକୁ ବ୍ୟାନ୍ କରିବା କଥା ନଥିଲା ତାର ଗୋଟେ ରାଉତରାଜୁ ଅନୁଗୁଳ ସିମିଲ ପଡ଼ା ବହୁତ ଖୁସି ବହୁତ ସ୍ୱପ୍ନ ଥିଲା ଜିତିବା ପାଇଁ ଆର ଥର ସେ ଫାଇନାଲ ମ୍ୟାଚ୍ ହାରିଥିଲୁ ଏଥର ଫାଇନାଲ ଚମ୍ପିଆନ ହେଲୁ ମୁଁ ବହୁତ ଖୁସି ଅଛି ବହୁତ ପରଫରମାନ୍ସ ଖରାପ କରିଥିଲି ଆଉ ବହୁତ ସୁନ୍ଦର ଆଉଟ ହେଇଥିଲି ଫାଇନାଲ ମ୍ୟାଚ୍ ମୁଁ କହିଲି ଟ୍ରାଏ କରିବି ଭଲ ଖେଳିବା ପାଇଁ ତ ସକ୍ସେସ ହେଲି ଜିତିବା ତ ସେଦିନ ବି ଦ୍ୱିତୀୟ ମ୍ୟାଚ୍ ହାରିଥିଲୁ ଫାଇନାଲ ଟ୍ରାଏ କରିଥିଲୁ ଲିମିଟ୍ ରହିକି ସେମିଫାଇନାଲ ଜିତିକି ଯାଇଥିଲୁ ଫାଇନାଲ ବି କହିଲି ଚମ୍ପିଆନ ହବୁ କହିବି ଆଗକୁ ପାଠ ପଢା ଆଉ କ୍ରିକେଟ ପ୍ରତି ଧ୍ୟାନ ଦିଅ ସେମାନେ ଭଲ ପ୍ଲେୟାର ତାକୁ ବ୍ୟାନ୍ କରିବା କଥା ନଥିଲା ତାର ଗୋଟେ ମ୍ୟୁଚୁଆଲ କରିକି ଖେଳ କରିବା କଥା ଆଉ ନେକ୍ସଟ ଦିନରେ ବି ତାକୁ ଖେଳାଅ ମ୍ୟୁଚୁଆଲ କରିକି ଆପଣଙ୍କ ଏଗ୍ନେଷ୍ଟ ଗୋଟେ ମ୍ୟାଚ୍ ଥିଲା ସେ ମ୍ୟାଚ୍ରେ ସେ ଡିଏଲ୍ ମେଥଡ଼ରେ ଆପଣ ୱିନ୍ କଲେ ଅନ୍ଫର୍ଚୁନେଟଲି ସେମାନେ ହାରିଗଲେ ଏ ବିଷୟରେ ଆପଣ କ'ଣ କହିବେ ମାନେ ଅମ୍ପେୟାର ଡିସିସନ ଅର୍ଗାନାଇଜର ସେଇଟା ଡିସିସନ ତାଙ୍କ ଉପରେ ଡିପେଣ୍ଡ କରେ ତ ଆମ ଟିମ୍ ପାଇଁ ଆମେ ଲଢ଼ିବୁ ଆମେ ଆଜି ୱିନିଂ ହେଲୁ ଓଡ଼ିଶାର ଟପ୍ ଟିମ୍ ଭିତରେ ଲୁଟୁ ଆରେସ୍ ଆସେ ଏବଂ କମାଣ୍ଡ ଇଲେଭେନ୍ ବି ଆସେ ଯଦି ଆପଣ ସେଦିନ ମ୍ୟାଚ୍ ଡିଏଲ୍ ମେଥଡ଼ ନ ହୋଇଥାନ୍ତ ତାହେଲେ ଆପଣ କ'ଣ କରିଥାନ୍ତେ ଡିଏଲ୍ ମେଥଡ଼ ଅର୍ଗାନାଇଜର କଲେ ତ ଆମେ ଖେଳିପାରିଥାନ୍ତୁ ବି ସକାଳ ଗୋଟେ ଆମ ମ୍ୟାଚ୍ ଥିଲା ସେଥିପାଇଁ ଆମେ ଖେଳିପାରିଲୁ ସେ ଡିଏଲ୍ ମେଥଡ଼ କଲେ ଯଦି କିଛି ଆଇପିଏଲ୍ ଯଦି ନିଏ ସେ ତିନି ଖେଳାଳିଙ୍କ ବିଷୟରେ ନେଗୋସିଏସନ୍ କରିବା ପାଇଁ ଏ ବିଷୟରେ ଆପଣ କ'ଣ କହିବେ ମୁଁ କହିବି ଯେ ସେଇ ଡିସିସନ୍ଟା ଭୁଲ ଡିସିସନ୍ ଆଉ ଆଗକୁ ସେମାନଙ୍କୁ ଖେଳନ୍ତୁ ଆଉ ଆଇପିଏଲ୍ରେ ଚାନ୍ସ ଦିଅନ୍ତୁ